ହଉ ତୁ କହ, କି ଜମାନା ହେଲା ଲୋ। ଆଗେ ଲୋକ ଚାଲି ଚାଲି ଧାନ କାଟିବାକୁ ଯାଉଥିଲେ। ହଁ ଲୋ, ଆମ ବୋଉ ବି ଧାନ କାଟିବାକୁ ଯାଉଥିଲେ ଆଗେ। ମୋ ବୋଉ ତ ଚାଲି ଚାଲି 10 କିଲୋମିଟର ଧାନ କାଟିବାକୁ ଯାଉଥିଲା ଲୋ। ଏଇ ମୁଟି କଦଳୀ ଖା। ପିଲା ମକର, ଏବର ଜମାନା ଦେଖିଲ, ଲୋକ କାର ପଠାଉଛନ୍ତି ଧାନ କାଟିବା ପାଇଁ। ଏଇ auto auto auto, stop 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 stop. ଏଇ ଅଟୋ ବାଲା ର ର, ଆମେ ସେଇ ଲୋକ ଧାନ କାଟିବାକୁ ଆମେ ହିଁ ଯିବୁ। ହେଲା ଚାଲ, ଆମେ 5 ଜଣଙ୍କୁ ଧରି ଧାନ କାଟିବା ପାଇଁ। ବସ, ଲେଟ୍ ହେଲାଣି। ଏଇ ଅଟୋ ବାଲା, ତତେ କେତେବେଳେ ଜଗିଥିଲୁ, କୁଆଡ଼େ ଯାଇଥିଲୁ ରେ? ଆଜି ଏଇ ଅଟୋ ବାଲାର ଧାନ କାଟିବା, ଜାଣିଲୁ? ଜାଣିଛୁ ଇଲୋ, ଏବେ ଗୋଟେ କାମ କରିବା, ଦିନକୁ 1000 ଯାହାର ଚିକେନ ବିରିୟାନୀ ଦେବେ ତାଙ୍କର ଧାନ କାଟିବାକୁ ଯିବା। ହଁ ସେଇଆ କରିବା ଲୋ। ଟଙ୍କାଟି କମ ଦେଲେ ଆମେ ଧାନ କାଟିବାକୁ ଯିବାନି ତାଙ୍କର। ମୋର କ'ଣ ପ୍ଲାନ୍ ଜାଣିଛୁ ନା? ଦିନକୁ 1001, ତା ସହିତ ଚିକେନ ବିରିୟାନୀ ଗୁରୁବାର ଦିନ, ଆଉ ବାକି ବାରରେ ମଟନ ବିରିୟାନୀ ହେଲେ ହିଁ ଯିବା। ହଁ ହଁ, ଦେଖୁନ ଲୋ, ଅଟୋ ବାଲାଟା କେମିତି ଜଳୁଛି ଆମର ଯୋଜନା ଶୁଣି। ତୁ ଆଉ ନଖରେ ଦେଖା ନା ଲୋ। କ'ଣ ଲୋ, ତୁ ଚୁପ୍ ହଉନୁ ଲୋ। ଏ ତୁମ କୁଳ ମିଟିଂ ବନ୍ଦ କର। ଏଇ ଅଟୋ ବାଲା, ଜାଣିଛୁ ଆମର କେତେ ଭାव? ତୁ ଚୁପ୍ ଲୋ। ସେ ଅଟୋ ବାଲା କେମିତି ଜାଣିବ ଆମର ଭାव? ଧାନ କଟା ଟାଇମରେ ଆମର କେତେ ଡିମାଣ୍ଡ ତୁ ଜାଣିଛୁ ରେ? ଚୁପଚାପ ଗାଡ଼ି ଚଲା, ଲେଫ୍ଟ ବୁଲା। ଏଇ ଗଜର ଗଜର କର ନା ଲୋ, ଚୁପ୍ ହେଇ ରହ। ତେରେ ନାମ। ଦେଖ, ଅଟୋ ବାଲା ପୁଣି ଗାଇକା ତେରେ ନାମ। ଧାନ କାଟାଳି ମାଇକିଣା ସବୁ ଓହ୍ଲା ଓହ୍ଲା, ଏଠି ଓହ୍ଲା। ତେ ଜିନେ ପ୍ୟାଣ୍ଟ ପିନ୍ଧିକି ସବୁ ଧାନ କାଟିବା ବାହାରି ପକେଇଲା ନା। ଏଇ ଅଟୋ ବାଲା, ଏଠି କ'ଣ ଷ୍ଟପ୍ କରି ରଖିଲ? ମୋ ଅଟୋ ଏଠୁ ସେକେଣ୍ଡ ବି ଘୁଞ୍ଚିବନି। ଆରେ କାହିଁକି? ମୋ ଗୀତ ଗାଇଦେଲେ ତୋତେ ବାଧିଗଲା, ଆଉ ତୁ ଯୋ ଜିନେ ପ୍ୟାଣ୍ଟ ପିନ୍ଧି ଧାନ କାଟିବ ହେଇଛୁ, ଏମିତି କହିବୁନୁ। ଏ ମୋଟି କଦଳୀ ମ୍ୟାମ୍, ଚାଲି ଚାଲି ଯାଉ ଧାନ କାଟିବୁ। ଭାର ଭାର ସବୁ ଭାର, ଅଟୋରୁ ଭାର, ଚାଲି ଚାଲି ଯାଇ ଧାନ କାଟ ଗଲେ ଯାଇକି। ଦେଖୁଛୁ ନା ଏ ଅଟୋ ବାଲାର ଏ କି ଭଦ୍ରାମି। ଚାଲ ଜଲ୍ଦି ଚାଲ, ଭାର ଭାର ଭାର, ଏଠି ହୁଲ। ନାଇଁ, ଆମେ ଓହ୍ଲେଇବୁନି, ଆମେ ଯିବୁ। ସଜଉଛନ୍ତି ଟାଣିକି ଆଣି। ଭାସ, ଓଲ ଓଲ, ସବୁ ଓଲ ଓଲ ଓଲ, ଭାର ମାର। ଓଇ ଜିନି ପେଣ୍ଟ ମ୍ୟାମ୍, ଆପଣ ଯିବେ ନା ଧାନ କାଟିବାକୁ ଆଇବେ? ଭଲରେ ଭଲରେ ଓହ୍ଲେଇବେ ନା କାଖ କରି ଓହ୍ଲେଇ ଦେବି? ଆଉ କାଖ କରି ଓହ୍ଲେଇବି। ଆରେ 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 ଆରେ, ଏଇ ଅଟୋ ବାଲା ତୁମକୁ ଧର୍ମ ସହିବନି ରେ, ତୋତେ ଚଡ଼କ ପଡ଼ିବ। ଗୋଟେ କଥା ମନେ ରଖିବେ, ଧାନ କଟା ହଉ ସୁନ୍ଦର ଦା ହଉ ଶାଢ଼ୀ, ମୋତେ ସୁନ୍ଦର ମୋ ଏଇ ଗାଡ଼ି। ଆରେ ଆରେ ଆରେ, ଅଟୋ ବାଲା ପକୁଡ଼ା, ଗାଡ଼ି ରଖରେ, ତୋତେ ଦହ ପକାଳ ଚକଡ଼ାକୁ ପଡ଼ିବ। କ'ଣ ଶାସ୍ତ୍ର ଶୁଣେଇ ପଳେଇଲୁ? ମାରିବି ଯେ ତତେ। ରବେ ଅଟୋ ବାଲା, ଏ ର, ସିଧା ସିଧା ମନା କରଲି, ତମେ ବାଲା ଆମେ ଧାନ କାଟିବାକୁ ଆଣି ହଇରାଣ କରିବ। ତୁଲି ଦା ଶାଢ଼ୀ ପିନ୍ଧିକି ଧାନ କାଟିବା ପାଇଁ ଆଇବା ପାଇଁ। ତୋର ଏଇ ଅଟୋ ବାଲାଟା ବହୁତ ସୁନ୍ଦର। ଅଟୋ ବାଲାଟା ସୁନ୍ଦର ଲାଗିଲା ଲୋକ। ଅଟୋ ଭାଇନା, ଆଉ ନିଅ ବା ଏ ପଇସା ରଖ, ଆଉ ଆସୁଛ। ରୁହ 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 ଭାଇନା ରୁହ, ତୁମର ସେ ମୋବାଇଲଟା ରହିଗଲା ନା କ'ଣ? ହଁ ନାଇଁ ତ, ଏ ମୋ ମୋବାଇଲ ଅଛି, ଏଇଟା ଆଉ କାହାର ହେଇଥିବ। ସେ ଧାନ କଟାଳି ମାନଙ୍କର ନୁହଁ ତ, ଧାନ କାଟିବା ପାଇଁ ଏଇଟା ସବୁ ମୋବାଇଲ ଧରିକି ବୁଲୁଛନ୍ତି ଆଣ୍ଡ୍ରଏଡ଼। ଆରେ ଲୋ, ଆଜି ଯୋଉ ଧାନ କଟାଳି ମାଲିକ ଭଲ ମଟର ବିରିୟାନୀ ଆଣିଥିଲା ଲୋ। ହଁ ହ୍ୟାଲୋ, କଦଳୀ ମ୍ୟାଡ଼ାମ କହୁଛନ୍ତି କି? ଧାନ କାଟିବାକୁ ଆସିଥିଲାନି କି? ମୁଁ ସେ ଅଟୋବାଲା କହୁଛି। ହେଇରେ ପକୁଡ଼ା। ଏଇ କଦଳୀ ମ୍ୟାମ୍, କ'ଣ ମୋତେ ପକୁଡ଼ା ବୋଲି କହୁଛୁ? ବୁଲେଇ ପିଙ୍ଗି ଦେବି ଲୋ ଝିଅ। ନକ ମାରିଲି ବୋଲି ବହୁତ ଛୁଇଁ ଦେଖଉଛୁ ଲୋ କଦଳୀ ମ୍ୟାମ୍। ହ୍ୟାଲୋ, ମୁଁ ଦଉଛି ଦଉଛି ରୁହ। ହେଲୋ, କାହାର ଫୋନ୍ ଗୋଟେ ରହିଯାଇଥିଲା, ଛାଡ଼ି ଦେଇଛନ୍ତି ଦେଖିଲ? ହଁ ଲୋ, ମୋ ଫୋନ୍ଟା ଲୋ, ସେ ଅଟୋ ରହିଯାଇଛି। ହ୍ୟାଲୋ, ଦେ ଫୋନ୍। ହଁ ହ୍ୟାଲୋ, ହଁ ମୋର ଫୋନ୍ଟା ରହିଯାଇଥିଲା ବା। ଆପଣଙ୍କର ଫୋନ୍ର କଲର୍ଟା କହିଲେ, କେଉଁ କଲର୍ ଫୋନ୍ଟା? ଫଟୋ ରଖିଛନ୍ତି ମା ଫୁଲକାଶୁଣୀଙ୍କର ନା? ହଁ ଭାଇନା, ମୋ ମା ଫୁଲକାଶୁଣୀଙ୍କର ଡିପିରେ ଫଟୋଟା ରଖିଥିଲି, ଆମ ମା ଇଷ୍ଟ ଦେବୀ ଶାସନ ପଦର। 10 ଦିନ ଧାନ କାଟିବାକୁ ଯାଇ ସେ ଫୋନ୍ଟା କିଣିଛି ଭାଇନା। ଆପଣ ଚିନ୍ତା କରନ୍ତୁନି। Oh shit! Oh shit!